ନମସ୍କାର ଶ୍ରୋତା ବନ୍ଧୁ, ଅନୁପମ ସାହିତ୍ୟର କାହାଣୀ କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଏକ ମର୍ମସ୍ପର୍ଶୀ କାହାଣୀଟିଏ, ଯାହାର ନାମ ହେଉଛି ତା ପୂର୍ବରୁ। କାହାଣୀକାର ହେଉଛନ୍ତି କେନ୍ଦୁଝରର ଶାନ୍ତନୁ କୁମାର ମହାପାତ୍ର ଏବଂ ପରିବେଷଣରେ ମୁଁ କୁମାରୀ ଅର୍ପିତା ମହାନ୍ତି। ଆମେ ପ୍ରାୟ ପ୍ରତିଦିନ ସାଥୀ ହୋଇଯାଉ, କେବେ ଗୋଟାଏ ବଗିରେ ଅଥବା ଭିନ୍ନ ଭିନ୍ନ ବଗିରେ। କିନ୍ତୁ ଯାତ୍ରାପଥ ଓ ସମୟ ଥିଲା ନିର୍ଦ୍ଦିଷ୍ଟ, ଗୋଟିଏ ଷ୍ଟେସନରୁ ଅନ୍ୟ ଗୋଟିଏ ଷ୍ଟେସନକୁ, ବାସସ୍ଥାନରୁ ଚାକିରି ଜାଗାକୁ। ମୁଁ ଯାଏ ଏକୁଟିଆ, ସେମାନେ ଦୁଇଜଣ ସ୍ୱାମୀ ଓ ସ୍ତ୍ରୀ। ଏକତ୍ର ଚଢ଼ନ୍ତି ଓ ଏକତ୍ର ଓହ୍ଲାନ୍ତି। ଚାକିରି ବୋଧହୁଏ ଗୋଟିଏ ଅଫିସରେ। ବେଶ୍ ହସଖୁସିଆ ଲୋକ ଦୁଇଜଣ। ଷ୍ଟେସନରେ ଚାଲିଲା ବେଳେ ହାତ ଧରାଧରି ହୋଇ ଚାଲନ୍ତି। ବଗିରେ ବସିଥିବା ବେଳେ ହସ ଖୁସିରେ ଗପସପ ହୁଅନ୍ତି। ପରସ୍ପରକୁ ଲକ୍ଷ୍ୟ କରି ଥଟ୍ଟାମଜା ବି କରନ୍ତି। ଜୀବନକୁ ଉପଭୋଗ କରିବାରେ କାଣିଚାଏ ଊଣା ନଥାଏ ତାଙ୍କର। ବୟସ ଦୃଷ୍ଟିରୁ ସାମାନ୍ୟ ପରିପକ୍ୱ ହୋଇଥିଲେ ମଧ୍ୟ ନୂଆ କରି ଦାମ୍ପତ୍ୟ ଜୀବନ ଆରମ୍ଭ କରୁଥିବା ସ୍ୱଳ୍ପ ବୟସର ଯୁବକ ଯୁବତୀଙ୍କ ପରି ସେମାନଙ୍କ ଆଚରଣ। ପରସ୍ପର ପ୍ରତି ଅନାବିଳ ସ୍ନେହ ଓ ଆକର୍ଷଣ ଦେଖିଲେ ଖୁବ୍ ଖୁସି ଲାଗେ। ସେମାନଙ୍କର ମଧୁର ବାର୍ତ୍ତାଳାପ ମନରେ ଆବେଗ ସୃଷ୍ଟି କରେ। ତା ସହିତ ଅଧିକ ସନ୍ତୋଷ ଲାଗେ ଯେ ସେମାନେ ସେମାନଙ୍କ ଆଚରଣରେ ଶ୍ରୁତିକଟୁ ଅଥବା ଦୃଷ୍ଟିକଟୁ ହେଲା ପରି ସାମାନ୍ୟତମ ଉତ୍ସୃଙ୍ଖଳତା ନଥାଏ। ଦୈନନ୍ଦିନ ଯାତ୍ରା ଭିତରେ ସେମାନେ ଏକ ପ୍ରକାର ମୋ ସ୍ମୃତିପଟକୁ ଆବୋରି ବସିଥିଲେ। ଷ୍ଟେସନରେ ପହଞ୍ଚିବା ମାତ୍ରେ ଏ ଆଖି ତାଙ୍କୁ ଖୋଜୁଥିଲା। ଦର୍ଶନ ମାତ୍ରକେ ଏ ଏକ ଅନିର୍ବଚନୀୟ ସନ୍ତୋଷ ମିଳୁଥିଲା। ସମ୍ପନ୍ନ ଦାମ୍ପତ୍ୟ ଜୀବନଟି ଦେଖିଲେ କିଏ ବା ଖୁସି ନ ହେବ ଯେ? ଯେକୌଣସି ଦମ୍ପତି ପାଇଁ ସେମାନେ ଆଦର୍ଶ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସାରରେ ଆଉ ଯେପରି ସୁଖୀ ସ୍ୱାମୀ ସ୍ତ୍ରୀ ନଥାନ୍ତି ଅଥବା ଆମ ଦାମ୍ପତ୍ୟ ଜୀବନ ଅସୁଖକର ଥିଲା ତା ନୁହେଁ, ମାତ୍ର ସେମାନେ ଯେ ସବୁଠାରୁ ଆଗରେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଟ୍ରେନରେ ବସିଥିବା ବେଳେ ବେଳେବେଳେ ପତ୍ନୀ ଜଣକ ନିଜ ବ୍ୟାଗରୁ ଉଲ୍ ବାହାର କରି ସୁଇଟରଟିଏ ବୁଣନ୍ତି, ବୋଧହୁଏ ତାଙ୍କ ସ୍ୱାମୀଙ୍କ ପାଇଁ। ଈଷତ୍ ହଳଦିଆ ରଙ୍ଗର ଆକର୍ଷଣୀୟ ଡିଜାଇନ ବିଶିଷ୍ଟ। ଉଭୟ ଦେଖିବାକୁ ସୁନ୍ଦର, ପଣରେ ଯେମିତି ଅନୁପମ, ପସନ୍ଦଟା ବି ସେମିତି ସର୍ବୋତ୍ତମ। ସ୍ୱାମୀଙ୍କ ଗୋରା ଦେହକୁ ବେଶ୍ ମାନିବ। ସ୍ତ୍ରୀଙ୍କର ସୁଇଟର ବୁଣା କାର୍ଯ୍ୟ ଚାଲୁଥିବା ସମୟରେ ସ୍ୱାମୀ ଜଣକ ତାଙ୍କୁ ଲକ୍ଷ୍ୟ କରୁଥାନ୍ତି। ସୁଇଟର ବୁଣାକୁ ନିରୀକ୍ଷଣ କରନ୍ତି। ଗମ୍ଭୀର ଭାବରେ ଚୁପଚାପ ବସିଥାନ୍ତି। ବୋଧହୁଏ ସୁଇଟର ବୁଣାରେ ବ୍ୟାଘାତ ନ କରିବା ପାଇଁ ନିଜକୁ ନୀରବ ରଖିଥାନ୍ତି ସେ। ତାଙ୍କ ସହ ଟ୍ରେନରେ ଗଲାବେଳେ ଏକ ଘଣ୍ଟାର ଯାତ୍ରା ଅବଧି କେତେବେଳେ ସରିଯାଏ ଜଣାପଡ଼େନି। ଟ୍ରେନରୁ ଓହ୍ଲାଇବା ପରେ ଆମର ଗନ୍ତବ୍ୟସ୍ଥଳ ଭିନ୍ନ ହୋଇଯାଏ। ସେମାନେ ଯାଆନ୍ତି ଅଟୋରେ ଆଉ ମୁଁ ଚାଲି ଚାଲି। ଫେରିବା ବେଳେ କେବେ ଦେଖା ହୁଏ, କେବେ ନାହିଁ। କିନ୍ତୁ ଯେବେ ଦେଖା ହୁଏ, ତାଙ୍କରି ସହିତ ଗୋଟିଏ ବଗିରେ ଫେରିବାକୁ କେଉଁଠୁ ଇଚ୍ଛାଟେ ମାଡ଼ି ଆସେ। ତାଙ୍କ ସହିତ ମୁଁ ପ୍ରାୟ କଥା ହୁଏ ନାହିଁ। ହୁଏନି ମାନେ ଆଗ୍ରହ ନଥାଏ ଅଥବା ସୁଯୋଗ ମିଳିନି ତା ନୁହେଁ, ବରଂ ତାଙ୍କ ହସଖୁସିର ଦାମ୍ପତ୍ୟ ଜୀବନ ଭିତରକୁ ଅଯଥା ପ୍ରବେଶ ଅନୁଚିତ ବୋଲି ଭାବେ। ଥରେ ଅବଶ୍ୟ ସେ ମୋ ସହିତ କଥା ହୋଇଥିଲେ। ମୁଁ ମୋବାଇଲରେ ଜଣେ ବନ୍ଧୁଙ୍କ ସହ କଥା ହେଲାବେଳେ ସେ ଜାଣିପାରିଥିଲେ ଯେ ମୋ ବନ୍ଧୁଙ୍କର ଭାଇ ଜଣେ ଡାକ୍ତର। ସେ ସେଇ ବନ୍ଧୁଙ୍କ ଫୋନ୍ ନମ୍ବର ମୋ ଠାରୁ ମାଗି ନେଇଥିଲେ। ଆଉ ଥରେ ଓହ୍ଲାଇଲା ବେଳେ ବଗିରେ ଛାଡ଼ି ଦେଇଥିବା ଗରମ ପାଣି ବୋତଲଟିକୁ ତାଙ୍କୁ ଡାକି ଦେଇ ଦେଇଥିଲି। ହସି ହସି ଧନ୍ୟବାଦ ଦେଇଥିଲେ। ସମ୍ପୂର୍ଣ୍ଣ ଅଚିହ୍ନା ଅଜଣା ହେଲେ ବି ସମ୍ପର୍କର ସୂତା ଖିଅଟେ ଯୋଡ଼ି ହୋଇ ଯାଇଥିଲା ଆମ ଭିତରେ। ସମ୍ପର୍କ କହିଲେ ସେତିକି। ତେଣୁ ତାଙ୍କ ବିଷୟରେ ଅଧିକ କିଛି ଜାଣିବାର ଅବକାଶ ନଥିଲା। ଏଇ କିଛି ଦିନ ହେଲା ସେମାନେ ଆଉ ଆସୁନଥିଲେ। ଆଶଙ୍କା ସୃଷ୍ଟି ହେଉଥିଲା। ସପ୍ତାହେ ଗଲା, 2 ସପ୍ତାହ ଗଲା, କୁଆଡ଼େ ଗଲେ ସେମାନେ? କ'ଣ ହେଲା ତାଙ୍କର? ବଦଳି ହୋଇଗଲା ନା ଅନ୍ୟ କେଉଁ ଗାଡ଼ିରେ ଯିବା ଆସିବା କରୁଛନ୍ତି? କାହାରି ପାଖରୁ ସୂଚନା ମିଳିବାର ସମ୍ଭାବନା ନଥିଲା। ଏହା କେଉଁ ବସ୍ର ଯାତ୍ରା ନୁହେଁ କି ଗାଉଁଲି ପରିବେଶର ଚାକିରି ନୁହେଁ। ହଜାର ହଜାର ଯାତ୍ରୀଙ୍କର ଆତଯାତ, ହଜାର ହଜାର ଲୋକଙ୍କ ଜୀବନ ଜୀବିକା ପାଇଁ ଧାଁ ଦୌଡ଼। କିଏ କାହାକୁ ପଚାରେ? ହଠାତ୍ ଦିନେ ତାଙ୍କୁ ଟ୍ରେନରେ ଦେଖିଲି, ପ୍ରାୟ ମାସକ ପରେ। ସାଥିରେ ସ୍ତ୍ରୀ ନଥିଲେ। ମନରେ ଭାବାନ୍ତର ସୃଷ୍ଟି ହେଲା, କ'ଣ ହୋଇଥାଇପାରେ ଘଟଣା? ଝରକା ପାଖକୁ ଏକୁଟିଆ ବସିଥିଲେ ସେ। ଉଦାସ ଉଦାସ ଚେହେରା, ଆଖିରେ ହଜିଲା ହଜିଲା ପଣ, ମନୋଭାବରେ ଅନେକ ପରିବର୍ତ୍ତନ। କିଛି ଗୋଟାଏ ଘଟିଛି ନିଶ୍ଚୟ। ଅତି ସନ୍ତର୍ପଣରେ ଯାଇ ତାଙ୍କ ପାଖରେ ବସିଲି। ଟ୍ରେନରେ ବିଶେଷ ଲୋକ ନଥିଲେ। ନିକଟରେ ବସିବାର ଦେଖି ଝରକା ଆଡ଼କୁ ସାମାନ୍ୟ ଘୁଞ୍ଚିଗଲେ ସେ। ଦୃଷ୍ଟି ତାଙ୍କର ପ୍ରସରି ଯାଉଥିଲା ଝରକାର ଆରପାରିକୁ, ଅନେକ ଦୂରକୁ। ମୋର ଉପସ୍ଥିତି। ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନଥିଲା ତାଙ୍କ ପାଇଁ। ତଥାପି ମନର ଆବେଗକୁ ନିୟନ୍ତ୍ରଣ ନ କରିପାରି କିଛି ସମୟ ଅନ୍ତରାଳରେ ପଚାରିଲି, ଏତେ ଦିନ ହେଲା ଦେଖା ନଥିଲା, ଛୁଟିରେ ଥିଲେ ବୋଧେ? ମୋ ଆଡ଼କୁ ସାମାନ୍ୟ ଚାହିଁଲେ। ଦୀର୍ଘ ନିଶ୍ୱାସଟିଏ ବାହାରି ଆସିଲା ଛାତି ଭିତରୁ। କିଛି ଉତ୍ତର ଦେବାକୁ ଅସମର୍ଥ ଥିଲେ ଯେମିତି। ଛଳଛଳ ଆଖି, ଥରିଲା ଥରିଲା ଓଠ। ମୁଁ କିନ୍ତୁ ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁଥିଲି ତାଙ୍କୁ। ଉତ୍ତର ପଦେ ଶୁଣିବା ପାଇଁ ମନ ଆତୁରୀ ହେଉଥିଲା। ପୁଣି ପଚାରିଲି, ମ୍ୟାମ୍ଙ୍କର ଦେହ ଭଲ ନାହିଁ କି? ଏଥର ପାଟି ଖୋଲିଲେ, ଯେମିତି ଉତ୍ତର ପଦେ ଦେବାକୁ ଅନେକ କଷ୍ଟ ସହିବାକୁ ପଡ଼ୁଛି ତାଙ୍କୁ। ଅତ୍ୟନ୍ତ କରୁଣ ଓ ଆର୍ଦ୍ର ସ୍ୱରରେ କହିଲେ, ସେ ଆଉ ସଂସାରରେ ନାହାନ୍ତି, ମୋତେ ଛାଡ଼ି ଚାଲିଗଲେ। ଆଖିରୁ ବହୁଥିଲା ଲୋତକର ଧାର, ଅବିଶ୍ରାନ୍ତ, ଅବାରିତ। ସେ ଧାରରେ ବହିଯାଉଥିଲା ଗୋଟିଏ ଗଙ୍ଗା। ମନ, ଗୋଟେ ଖଣ୍ଡ ବିଖଣ୍ଡିତ ପ୍ରାଣ, ଆଉ ତା ସହିତ ଗୋଟେ ନିଶ୍ଚେଷ୍ଟ ଶରୀର। ମୁଁ ଚାହିଁଥିଲି, ବଗିରେ ବସିଥିବା ଅନ୍ୟମାନେ ଚାହିଁଥିଲେ। ପାଟିରେ ଭାଷା ନଥିଲା କାହାରି। ଅଟକି ଯାଉଥିଲା ନିଶ୍ୱାସ, ତୁଟି ଯାଉଥିଲା ବିଶ୍ୱାସ। କ୍ରମଶଃ ନିଥର ହେଉଥିଲା ଲୌହ ଦାନବର ଗୁରୁଗମ୍ଭୀର ସ୍ୱର। ଆଖିରୁ ଲୁହ ପୋଛୁ ପୋଛୁ ପୁଣି କହିଲେ, କ୍ୟାନ୍ସର ହୋଇଥିଲା। 4 ମାସ ତଳେ ଜଣାପଡ଼ିଲା। ବହୁ ଚେଷ୍ଟା କଲି, ବଞ୍ଚାଇ ପାରିଲି ନାହିଁ। ଖାସ୍ ତାଙ୍କୁ ଟିକେ ଖୁସିରେ ରଖିବା ପାଇଁ ସାଥିରେ ନେଇ ଆସୁଥିଲି। ଜଡ଼ ପାଲଟି ଯାଇଥିଲି। ଅଥର୍ବ ହେଉଥିଲା ମନ ଓ ପ୍ରାଣ। ଆଖିରେ ନାଚି ଯାଉଥିଲା ଗୋଟେ ସ୍ନେହ, ପ୍ରେମ ଓ ଅନୁରାଗ ଭରା ନିଟୋଳ ଚପଳ ହସ ହସ ମୁହଁ। ବାରମ୍ବାର ସେ ଲୁହ ପୋଛୁଥିଲେ। ପାଖରେ ବସିଥିଲି। ତାଙ୍କ ଦୁଃଖର ସାମାନ୍ୟତମ ଅଂଶୀଦାର ହୋଇ ନ ପାରିବାର ଅପରାଧ ମୋତେ ବିଚଳିତ କରୁଥିଲା। କିଛି ଆଶ୍ୱାସନା ବି ଦେଇପାରୁନଥିଲି। ଟ୍ରେନ୍ ଅଟକିଲା। ଅନ୍ୟ କେତେଜଣ ସହିତ ଆମେ ବି ଓହ୍ଲାଇଲୁ। ସେ ଆଗେ ଆଗେ, ମୁଁ ପଛେ ପଛେ। ନଜର ପଡ଼ିଲା ତାଙ୍କ ସୁଇଟର ଉପରେ। ଡାହାଣ ପଟ ହାତର କିଛି ଅଂଶ ଅପୂରଣୀୟ ରହି ଯାଇଛି ଏବେ ବି। ବୋଧହୁଏ ତା ପୂର୍ବରୁ।